ମୋ ନାଁ ଅଚ୍ୟୁତ ଅଞ୍ଜୟ ଜେନା। ଧାରଣା ଦେଇଛୁ ଯେ ଆମର ଗୋଟେ ପିଲାକୁ ଫସାଇ ଦିଆଯାଇଛି। ଫସାଇ ଦିଆଯାଇଛି କ'ଣ ପଇସା ପତ୍ର ମାଗିଛନ୍ତି ବୋଧେ ଦେଇନି, ମାଲ୍ ଆଗ ସେ ଅଧିକ ମାଲ୍ ଦେଇ ଦେଇଛନ୍ତି ଗାଡ଼ିରେ। ତାପରେ ପଇସା ପତ୍ର କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ଆମେ ତ ଜାଣିନୁ। ତାପରେ ସେ ପିଲାକୁ ନେବା ପରେ ଆମେ ଧାରଣା ଦେଇଛୁ। ଚେକିଂ ସିଷ୍ଟମ୍ ଅଛି, ସିକ୍ୟୁରିଟି ସିଷ୍ଟମ୍ ଅଛି, ଆଉ ଡେସ୍ପାଚ୍ ବାଲା ବି ରହୁଛନ୍ତି ଅଫିସ୍ ଷ୍ଟାଫ୍। ସିଏ ଫାଇନାଲ୍ କଲେ ଯାଇ ଗାଡ଼ି ସେଇଠୁ ବାହାରିବ। ଏଇଥିରେ ସମସ୍ତେ ସାମିଲ ଅଛନ୍ତି, ଅଫିସ୍ ଷ୍ଟାଫ୍ ସାମିଲ ଅଛନ୍ତି, ନହେଲେ ମାଲ୍ ଆସିପାରିବନି। ସେମିତି ଆମେ କହିପାରୁନୁ, ଡେସ୍ପାଚରେ ଯିଏ ଥିଲେ ସେ ସମସ୍ତେ ସାମିଲ ଥିବେ। ଆମ ପିଲା ଯଦି ନ ଆସିବ ଆଉ କେସ୍ ନ ଉଠାବ, ଗାଡ଼ି ନ ଆସିବ, ଆମେ ଏମିତି ଧାରଣା ଦେବୁ ଆଉ ଲୋଡ଼୍ କରିବୁନି କି ସପ୍ଲାଏ କରିବାକୁ ଯିବୁ ନାହିଁ। ନାଇଁ, ଆମର କାର୍ଯ୍ୟ ଜାରି ରହିଛି। ଟୋଟାଲ ସବୁ କଟକ, ଭୁବନେଶ୍ୱର, ପୁରୀ, ଜଟଣୀ, ଖୋର୍ଦ୍ଧା ସବୁ ବନ୍ଦ ଅଛି, କ୍ଷୀର ଯାଇନାହିଁ। ଜନାର୍ଦ୍ଦନ ମୁକୁଟ। ଆଜି ଆମର ଉଦ୍ଦେଶ୍ୟ ହେଉଛି ଆମର ଡ୍ରାଇଭର ଭାଇ ଜଣକୁ ଅଯଥାରେ ତାକୁ ଗିରଫ କରାଯାଇଛି। ଗିରଫ କରାଯିବାରୁ ଆମେ ଷ୍ଟ୍ରାଇକ୍ ଧାରଣାରେ ବସିଛୁ। ମେନ୍ ହେଉଛି ଆମର କ୍ଷୀର ଯେଉଁ ଆମର ଲୋଡ଼ିଂ ହେଉଛି, ସେଠି ଡେସ୍ପାଚର୍ ରହୁଛନ୍ତି, ସିକ୍ୟୁରିଟି ରହୁଛନ୍ତି, ତାଙ୍କର ସୁପରଭାଇଜର ରହୁଛନ୍ତି। ସମସ୍ତେ ରହିବା ଭିତରେ ଯଦି ପଇସାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ଦେଇନାହିଁ ସେ ପିଲା କି କ'ଣ ହେଇଛି, ସେଇଟା ଆମେ ତ ଜାଣିନୁ କି ଦେଖିନୁ ଆଖିରେ। ତାପରେ ଆମେ ଦେଖିଲା ବେଳକୁ ଏମିତି ହେଇଛି। ଆମର ବହୁତ ସପୋର୍ଟ ଅଛି, ଆମେ କାହିଁକିନା ଆମେ ନିଜେ ହିଁ ସବୁବେଳେ ରହୁଛୁ ନା, ଆମେ ନିଜେ ଇନଭଲ୍ଭ। ଆମର ବହୁତ ଭାଇ ଅଛନ୍ତି, 200-300 ଭାଇ ଅଛନ୍ତି। ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆମେ ପୁରା ବନ୍ଦ କରିକି ଷ୍ଟ୍ରାଇକ୍ କରିକି ରଖିବୁ। କୌଣସି ଗାଡ଼ି ଆମେ ବାହାରକୁ ମାନେ ଭିତରକୁ ଯିବ, ବାହାରକୁ ବାହାରି ପାରିବନି ଓମ୍ଫେଡ଼େ ନେଇକି। ଡେସ୍ପାଚ୍ ଯେଉଁ ଅଫିସ୍ ଷ୍ଟାଫ୍ ଯେଉଁ କାମ କରୁଛନ୍ତି, ସେ ସବୁ ଭଲ କାମ କରୁନାହାନ୍ତି। କିନ୍ତୁ ଜଣଙ୍କୁ ଫସାଗଲା, ଜଣଙ୍କୁ ଗିରଫ କରାଗଲା, ଆଉ 3 ଜଣ କାହିଁ ତଦନ୍ତ ଗିରଫ କରାଯାଉନାହିଁ। 2 ଦିନ 3 ଦିନ ମଧ୍ୟ ବିତିଗଲାଣି, ୟା ଭିତରେ କିଛି ପଦକ୍ଷେପ ନେଉନାହାନ୍ତି ଅଫିସ୍ ଷ୍ଟାଫ୍। ଏଠି ଅଫିସ୍ ଷ୍ଟାଫ୍ 50,000 ମାଗିବାରୁ ଆମେ ଡ୍ରାଇଭର ଯେହେତୁ ଦେଇପାରିଲୁନି, ସେଇଥିପାଇଁ ଆମ ପିଲାଙ୍କୁ ଫସାଇ ଦିଆଯାଇଛି। ଡେସ୍ପାଚ୍ ବାଲା ଏଠି 6 ଜଣ ସାମିଲ ଅଛନ୍ତି। ସେ 6 ଜଣଙ୍କୁ ତଦନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଅଧ୍ୟାୟରେ ଆମେ ଚେତା ବନେଇଦେବୁ। କିନ୍ତୁ କୌଣସି ଗାଡ଼ି ଭିତରକୁ ଗଲେ ବାହାରକୁ ଆମେ ଆନ୍ଦୋଳନ ଓହ୍ଲାଇବୁ ନାହିଁ।